ଆଜି ମୋତେ ଛୋଟବେଳର କଥା ଭାରି ମନେ ପଡୁଛି। ପ୍ରାୟ ରବିବାର ଗୁଡ଼ିକରେ ଆମେ ସବୁ ସାଙ୍ଗ ମିଶିକି ଯାଉ ପୋଖରୀକୁ ଗାଧେଇବା ପାଇଁ। ପୋଖରୀରେ ଶାଢୀ ଖଣ୍ଡେ ଧରିକି ଦୁଇ ଜଣ ଦୁଇ ପଟ ଆଡୁ ଧରିକି ମାଛ ଛାଣିବା ପାଇଁ ଲାଗି ଚାରି ପାଞ୍ଚଟା ଚିଙ୍ଗୁଡ଼ି ମାଛ, ଦୁଇ ତିନିଟା କଙ୍କଡ଼ା ଏଇ ସବୁ ପଡ଼ିଗଲେ ବି ଆମର ଖୁସି କହିଲେ ନ ସରେ। ତାକୁ ନେଇକି ଘରକୁ ପଳେଇ ଆସିବ ଆଉ ମାଆକୁ କହିବୁ, "ମା ଲୋ, ଟିକେ ରାନ୍ଧିଦେ, ଆମେ ପଖାଳ ସହିତ ଖାଇବୁ।" ମୋ କଥା ଶୁଣିକି ମା ମୋ ଉପରେ ଭାରି ଗେରେ ଗେରେ ହୁଏ। "ଏତିକି ଟିକେ ନେଇ ଆସିଛି, ଆକୁ କେମିତି ବନେଇକି ତୋତେ ଦେବି, ତୁ ଖାଇବୁ?" ଗେରେ ଗେରେ ହୁଏ ସିନା, କିନ୍ତୁ ମୋ ମାଛ ତକ ଫୋପାଡ଼ି ଦିଏନି ମ। ତାକୁ ଗୋଟେ ତାଟିଆ ବସା କରିକି ମତେ ଦିଏ ଖାଇବା। ଏଠି ତ ଚୁଲି ନାହିଁ, ଗ୍ୟାସରେ ତାକୁ କେମିତି ବନେଇବି? ସେଇଥିପାଇଁ ମୁଁ ଭାବିଲି କଦଳୀ ପତ୍ରରେ ଟିକେ କଙ୍କଡ଼ାକୁ ଦେଇକି ଏମିତି ପତ୍ର ପୋଡ଼ା କରିଦେବି, ଯୋଉଟା ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। କଙ୍କଡ଼ା ସହିତ ଦୁଇଟା ଆଳୁକୁ ଛୋଟ ଛୋଟ କରି କାଟି ନେଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଆଉ ମସଲାକୁ ଦେଇ ଭଲ ଭାବରେ ଗୋଳେଇ। ତାପରେ ସେସବୁକୁ କଦଳୀ ପତ୍ର ଦେଇ ତାକୁ କୁଞ୍ଚି ସାହାଯ୍ୟରେ ଭଲସେ ସିକ୍યોର କରିନେଇକି ଏବେ ମୁଁ ଗ୍ୟାସର ଫ୍ଲେମକୁ ଲୋ କରିକି ତାକୁ ଅଲଟ ପାଲଟ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲି। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ।